ଏଠି ରଜା ଚାଲିଛି ନବୀନ ପଟ୍ଟନାୟକ ରଜା, ଏଠି ଗଣତନ୍ତ୍ର ନାହିଁ, ରାଜତନ୍ତ୍ର ଚାଲିଛି, କିଏ ଚଲାଉଛି? ନବୀନ ପଟ୍ଟନାୟକ ମୁଲା ପାଣ୍ଡିଆନ ସବୁ ମନ୍ତ୍ରୀଙ୍କ ଘର ସଚିବଙ୍କର ଏତେ ସମ୍ବେଦନହୀନ ନାହିଁ, ଯେଉଁମାନେ ଚେଞ୍ଜ ହୋଇଥିବ ତାକୁ ଉଠେଇ ହେବନି କେହି, ତେଣୁ ସେମାନେ ବୋଧେ ଭାବୁନାହାନ୍ତି। ଯାହା ଜଣେ ମୋ ବନ୍ଧୁ କହୁଥିଲେ ଯେ ଭାବପ୍ରବଣ ଦେଇ ଯଦି ସେ କରିପାରିବେ ନାହିଁ ତାହେଲେ ଆମକୁ ଗୁଳି କରିଦିଅନ୍ତୁ, କଲେଜ ବନ୍ଦ କରିଦିଅନ୍ତୁ। ଆମକୁ ନେଇ ସେ ବର୍ତ୍ତମାନ ଏକ ନମ୍ବର ରାଷ୍ଟ୍ର ହୋଇଛନ୍ତି। 70% ପିଲାଙ୍କୁ ଗ୍ରାମାଞ୍ଚଳ ଆମେ ପାଠ ପଢ଼ୁଛୁ, ଯେଉଁ ବାହାଭାଷୀ ନେଉଛନ୍ତି କେବଳ 6 ଶହ କାଟେଗୋରୀ କଲେଜ ପାଇଁ। ଆମର ଗୋଟିଏ ବର୍ଷ ତୁମେ ଦରମା ସମାନ ଦେଇଥିଲ, ପୁନର୍ବାର ତୁମ ଜୁନିୟରକୁ ସିନିୟର କରିଦେଲ, ସିନିୟରକୁ ଜୁନିୟର କରିଦେଲ। ଏଇଟା କାହିଁକି, ଏ ଖେଳଟା କ'ଣ? ଏଇଟା ଖେଳ ଯେ ବିଭାଗୀୟ ଆମର ଯେ ପୂର୍ବତନ ଚିଫ୍ ସେକ୍ରେଟାରୀ ସେ ଖେଳଟା କରିଦେଇ ଚାଲିଗଲେ, ଯେହେତୁ ତାଙ୍କ ରାଜ୍ୟ ସରକାରଙ୍କ ପୋଷା ପୁଅ ହେବା ପାଇଁ ସେ ବର୍ତ୍ତମାନ ଆମକୁ ମାରିଦେଇ ଅଲଗା ଗୋଟେ ଗୋଷ୍ଠୀ ଅହେତୁକ ସେମାନେ କହିଛେ, ନିଜେ କହିଲେ, ମାନେ ଅହେତୁକ ଅନୁକମ୍ପା ତାଙ୍କୁ ଦେଖାଇଛୁ। ଅତ୍ୟନ୍ତ ମାନେ ମେଜରିଟିକୁ ଦେଖିକି ଆମ ଭାବେବେଗକୁ ସମ୍ମାନ ଜଣାଇ ଏଭଳିଆ ନିୟମଟି କରୁଛୁ, ଏଇଟା ଗୋଟେ ଅତ୍ୟନ୍ତ ଅଗଣତାନ୍ତ୍ରିକ କଥା, ଏ ଅସଙ୍ଗତିକୁ ଆମେ ବିରୋଧ କରୁଛୁ। ଆଲୋଚନାରେ ତାଙ୍କ ପାଖରେ ବୋଧେ ନିଷ୍ପତ୍ତି ନାହିଁ, ଯଦି ନିଷ୍ପତ୍ତି ଥାନ୍ତା ତାହେଲେ କରିସାରନ୍ତିଣି। ଆମର ତିନି ଚାରି କିଛି କହୁଥିବେ ନା, କହୁଛନ୍ତି, ଆମେ ତମ କଥା ନିଶ୍ଚିତ ଭାବରେ ବିଚାର କରୁଛୁ, ତମେ ସହଯୋଗ କର, କିନ୍ତୁ ଆମେ ଯାହା ଭାବୁଛୁ ଯେଉଁ ମନ୍ତ୍ରୀମାନେ ଆମକୁ ଦେଉଛନ୍ତି ପ୍ରତିଶ୍ରୁତି, ସେ ବୋଧେ ପାଳନ କରିବାର କ୍ଷମତା ନାହିଁ, ସେମାନେ ଅସହାୟ ଅଛନ୍ତି ମୋତେ ଲାଗୁଛି। କୌଣସି ଗୋଟେ ଜାଗାର ସେମାନେ ବନ୍ଧା ପଡ଼ିଛନ୍ତି ଯେ ତାଙ୍କ ନିର୍ଦ୍ଦେଶ ବ୍ୟତିରେକେ ବୋଧେ ଡିସିସନ ନେଇପାରୁନି। ଏ ଅସହାୟ ମନ୍ତ୍ରୀମାନେ ଆପଣଙ୍କ କଥା ଶୁଣିପାରୁନାହାନ୍ତି, ତାଙ୍କୁ ଶୁଭା ଯାଉନି, ତାଙ୍କୁ ଆପଣ ଏତେ ଜୋରରେ କୁହନ୍ତୁ ସାଙ୍ଗ ନିଦ ଭାଙ୍ଗିବ, ଏ ନିଦ ଭାଙ୍ଗିବାର ସମୟ ଅଛି, ଏବଂ ଏ ନିଦ ଭାଙ୍ଗିବାର ସମୟ ଆସିଛି। ଏ ଅଧ୍ୟାପକମାନେ